ରାଜ୍ୟରେ ପୁଣି କଲବଲ କରିବ ତାତି। ଏପ୍ରିଲ 13ରୁ ବଢ଼ିବ ଦିନର ତାପମାତ୍ରା। ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ପୁଣି ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳର ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଚିନ୍ମୟୀ ସାହୁ ଯୋଡ଼ିଛନ୍ତି। ଚିନ୍ମୟୀ, ଦୁଇ ଦିନ ଶାନ୍ତି ଥିଲା, ପୁଣି ବର୍ତ୍ତମାନ ତାପମାତ୍ରା ବଢ଼ିବ, ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହିଛି? ଚିନ୍ମୟୀ ଦେଖନ୍ତୁ ମନ୍ଦାକିନ, ଯଦି କହିବା ଦୁଇ ଦିନ ପୂର୍ବରୁ ଯେଉଁ କାଳବୈଶାଖୀ ହେଇଥିଲା, କାଳବୈଶାଖୀର ପ୍ରଭାବରେ ଯଦି କହିବା କେଉଁଠି ନା କେଉଁଠି ତାତିରୁ ଟିକେ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ପୁଣି ଯଦି କହିବା ଆଜିର ଯଦି ଡାଟା ଦେଖୁଛୁ ଆମେ, ଆଜି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବର୍ଷା ଘଡ଼ଘଡ଼ି ପାଇଁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଏସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି। ଏବଂ ଅନ୍ୟାନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି ଆଜି ଯଦି କହିବା ତାପମାତ୍ରା 40 ଡିଗ୍ରୀରୁ କମ୍ ରହିବ, କିନ୍ତୁ ତାତି ରହିବ। କିନ୍ତୁ ଯଦି ପାଣିପାଗ ତରଫରୁ ଆମେ ଦେଖୁଛେ, ପୂର୍ବାନୁମାନ କରାଯାଇଛି 13 ତାରିଖ ବେଳକୁ ବା 13 ତାରିଖରୁ 13 ତାରିଖ ପରଠୁ କେଉଁଠି ନା କେଉଁଠି ପାଗରେ ପରିବର୍ତ୍ତନ ହେବ। ଯେଭଳି ଭାବରେ ସପ୍ତାହେ ପୂର୍ବରୁ କେଉଁଠି ନା କେଉଁଠି 40 ଡିଗ୍ରୀ ତାପମାତ୍ରାରେ ପୁରା ଓଡ଼ିଶା ସିଝୁଥିଲା, ସେହିଭଳିଆ ତାପମାତ୍ରା ଦେଖିବାକୁ ମିଳିବ। ବିଶେଷ କରି ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସମ୍ବଲପୁର, ବଲାଙ୍ଗୀର ଏବଂ କନ୍ଧମାଳ, ଏହିସବୁ ଜିଲ୍ଲାଗୁଡ଼ିକରେ ଯଦି କହିବା 40 ଡିଗ୍ରୀ ସହିତ ପୂର୍ବା ଯଦି କହିବା ଯେଉଁ ଓଡ଼ିଶାର ପ୍ରାୟ ସବୁତିକ ଜିଲ୍ଲା, ଯଦି ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା ବା ଉପକୂଳ ଓଡ଼ିଶା କଥା କହିବା, କଟକ କୁହନ୍ତୁ, ପୁରୀ କୁହନ୍ତୁ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିବ। ସେଥିପାଇଁ ପାଣିପାଗ ପକ୍ଷରୁ ପୂର୍ବରୁ ଯାହା ସୂଚନା ରହିଛି, ସୂଚନା ଜାରି କରାଯାଇଛି। ଏବଂ 13 ତାରିଖ ବେଳକୁ ଯଦି କହିବା ପାଗରେ ପରିବର୍ତ୍ତନ ଆସିବ, ଯେଭଳି ଭାବରେ ବର୍ତ୍ତମାନ କେଉଁଠି ନା କେଉଁଠି ପାଗ ତାତିର ପରିମାଣ କମ୍ ରହିଛି, ତାହା 13 ତାରିଖ ବେଳକୁ ବଦଳିବ ଏବଂ ପାଣିପାଗରେ ପରିବର୍ତ୍ତନ ହେବ। ପୁଣି ଯେମିତି ତାତି ବଢ଼ିଥିଲା 40 ଡିଗ୍ରୀରୁ ଉର୍ଦ୍ଧ୍ୱ ରହିବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ନିହାତି ଭାବରେ ଚିନ୍ମୟୀ, ଯେମିତି ଆପଣ ଆଲୋଚନା କରୁଛନ୍ତି, 13 ତାରିଖରୁ ପୁଣି ହୁଏତ ତାତି ବଢ଼ିପାରେ, ତେଣୁ ଲୋକଙ୍କୁ ନିହାତି ଭାବରେ ସତର୍କ ରହିବାକୁ ପଡ଼ିବ। ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।